ବନ୍ଧୁଗଣ ଜୟ ଜଗନ୍ନାଥ। ବନ୍ଧୁମାନେ, ଯେମିତିକି ଆମେ ସମସ୍ତେ ଜାଣିଛେ ଯେ ବଳ, ବୁଦ୍ଧି ଓ ବିଦ୍ୟାର ନିଧାନ ଅଟନ୍ତି। ତାଙ୍କର କୃପା ଯାହାର ଉପରେ ବି ହୋଇଯାଏ ତାହାର ସବୁ କାର୍ଯ୍ୟ ସଫଳତାରେ ପରିଣତ ହୋଇଯାଇଥାଏ। ଏହା ସହିତ ସବୁ ଅସୁବିଧାର ମଧ୍ୟ ଅନ୍ତ ଘଟିଥାଏ। ବନ୍ଧୁମାନେ, କୁହାଯାଇଥାଏ ଯେ ରାମଭକ୍ତ ହନୁମାନଜୀ ଆଜି ବି ମଧ୍ୟ ଜୀବିତ ଅଛନ୍ତି ଏବଂ ଭକ୍ତମାନଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶାକୁ ମଧ୍ୟ ଦୂର କରୁଛନ୍ତି। ହନୁମାନଙ୍କୁ ଯେକୌଣସି ଭକ୍ତ ସଚ୍ଚା ମନ ଓ ଶ୍ରଦ୍ଧାରେ ସ୍ମରଣ କରିଥାଏ ତାହାର ଡାକ ଶୁଣିଥାନ୍ତି ଓ ତାହାର ସବୁ ଦୁଃଖକୁ ମଧ୍ୟ ନିବାରଣ କରିଥାନ୍ତି। ମଙ୍ଗଳବାର ଓ ଶନିବାର ଦିନଟି ପ୍ରଭୁ ହନୁମାନଙ୍କର ଦିନ ଅଟେ। ସଚ୍ଚା ମନରେ ଯଦି କୌଣସି ଲୋକ ହନୁମାନଙ୍କୁ ପୂଜା କରିଥାଏ, ପ୍ରଭୁ ବଜରଙ୍ଗ ବୋଲି ତାର ସବୁ ଦୁଃଖର ଦିନକୁ ସୁଖରେ ବଦଳାଇ ଦେଇଥାନ୍ତି। ତେଣୁ ଆଜି ଆମେ ଆପଣଙ୍କୁ ଏକ ଏମିତି ମନ୍ତ୍ର କହିବାକୁ ଯାଉଛୁ ଯାହାର ଜପ କରିବା ଦ୍ୱାରା ନିଜେ ବଜରଙ୍ଗ ବୋଲି ଆପଣଙ୍କର ସାହାଯ୍ୟ କରିବା ପାଇଁ ଆପଣଙ୍କ ସାମ୍ନାରେ ଆସି ଯେକୌଣସି ସମୟରେ ଆପଣ ଡାକିବେ ସେହି ସମୟରେ ଆସି ଛିଡ଼ା ହୋଇଯିବେ। ତା ସହିତ ମଧ୍ୟ ଆପଣଙ୍କର ସବୁ ମନସ୍କାମନା ଏବଂ ସବୁ ଇଚ୍ଛା ମଧ୍ୟ ପୂରଣ କରିବେ। ଆମେ ଏହିଠାରେ କହି ରଖୁଛୁ ଯେ ଏହି ମନ୍ତ୍ରର ଜପ ନିଜେ ହନୁମାନଜୀ ମଧ୍ୟ କରୁଥିଲେ। ତେବେ ଚାଲନ୍ତୁ ଜାଣିବା ଯେ କ'ଣ ସେହି ଖାସ ଚମତ୍କାରୀ ମନ୍ତ୍ର। ତେବେ ବନ୍ଧୁଗଣ, ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ତେବେ ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ ଆଜି ହିଁ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଅତି କମ୍ରେ 7 ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍ ଫେସବୁକ୍ରେ ନିଶ୍ଚିନ୍ତ ଭାବରେ ସେୟାର କରିଦିଅନ୍ତୁ। ତେଣୁ ବନ୍ଧୁଗଣ, ଆପଣ ଆଜି ରାତିରେ ଶୋଇବା ପୂର୍ବରୁ ହନୁମାନଜୀଙ୍କର ସ୍ମରଣ କରି ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ଏହା ସହିତ ରାଶି ତେଲରେ ଦୀପଟିଏ ମଧ୍ୟ ନିଶ୍ଚୟ ଜଳାନ୍ତୁ। ତାପରେ ଏହି ଖାସ ମନ୍ତ୍ରର ଜପ କରନ୍ତୁ। ତେବେ ସେହି ଖାସ ଚମତ୍କାରୀ ମନ୍ତ୍ରଟି ହେଉଛି ଜୟ ଶ୍ରୀରାମ ଜୟ ଶ୍ରୀଆପତି ରାମ। ଆଉ ଏହି ଚମତ୍କାରୀ ମନ୍ତ୍ରର ଜପ ଆପଣ ଅତି କମ୍ରେ 108 ଥର କରନ୍ତୁ। ଆଉ ବନ୍ଧୁମାନେ, ଏହା କରିବା ଦ୍ୱାରା ଆପଣଙ୍କର ସହିତ ଚମତ୍କାର ହେବାରେ ଲାଗିବ। ସବୁ ଅସଫଳ କାର୍ଯ୍ୟ ସଫଳ ହେବ, ମିଳୁନଥିବା ଟଙ୍କା ମଧ୍ୟ ମିଳିବ। ଆଉ ଯଦି କିଛି ଇଚ୍ଛା ବା ମନସ୍କାମନା ରହିଛି ତେବେ ତାହା ମଧ୍ୟ ପୂରଣ ହେବାରେ ଲାଗିବ। ଆଉ ଯଦି କୌଣସି ଅସୁବିଧାରେ ପଡ଼ିଛନ୍ତି ତେବେ ଏହି ମନ୍ତ୍ରଟିକୁ ଜପ କରିଦିଅନ୍ତୁ। ଏହି ମନ୍ତ୍ରଟିକୁ ଜପ କରିବା ମାତ୍ରକେ ହିଁ ପ୍ରଭୁ ବଜରଙ୍ଗ ବୋଲି ଆପଣଙ୍କ ସାମ୍ନାରେ ଆସି ଯେକୌଣସି ବି ରୂପରେ ଛିଡ଼ା ହୋଇଯିବେ ଏବଂ ଆପଣଙ୍କୁ ସାହାଯ୍ୟ କରିବେ। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କର ମଧ୍ୟ ପ୍ରଭୁ ବଜରଙ୍ଗ ବଲିଙ୍କ ଉପରେ ବିଶ୍ୱାସ ଓ ଭରସା ଅଛି ତେବେ କମେଣ୍ଟରେ ଜୟ ଶ୍ରୀରାମ ବୋଲି ଲେଖିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କୁ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ।